କହିବା ଓ ଶୁଣିବା ଭିତରେ ଅନେକ ଫରକ ଥାଏ, କାହିଁକି ନା ଦୁଃଖ ଶୁଣୁଥିବା ଲୋକଟି କେବଳ ଅନୁଭବ କରୁଥାଏ, କିନ୍ତୁ ଦୁଃଖ କହୁଥିବା ଲୋକଟି ଦୁଃଖକୁ ଅଙ୍ଗେ ଲିଭାଇଥାଏ। ଆପଣ ବିଶ୍ୱ ବିଜୟୀ ହୋଇ ସମସ୍ତଙ୍କୁ ନିଜର ଦାସ ବନାଇ ପାରନ୍ତି, କିନ୍ତୁ ନିଜର ସମସ୍ତ ଅର୍ଜିତ ଧନ ଦୌଲତ ଖର୍ଚ୍ଚ କଲେ ମଧ୍ୟ ମୃତ୍ୟୁକୁ କେହି ଦାସ କରିପାରିବେ ନାହିଁ। ମୃତ୍ୟୁ କବଳିତ କରିବ, ଏହା ଏକମାତ୍ର ସତ୍ୟ। ଜୀବନରେ କେବେ ହେଲେ ଗର୍ବ କରନ୍ତୁ ନାହିଁ। ଯାହା ଆଜି ଆପଣଙ୍କ ପାଖରେ ଅଛି, ହୁଏତ ତାହା କାଲି ଦୂରେଇ ବି ଯାଇପାରେ। ଯାହାକୁ ଆଜି ଆପଣ ପଥର ବୋଲି ଭାବୁଛନ୍ତି, ତାହା ଆଗକୁ କୋହିନୂର ହୀରା ବି ହୋଇପାରେ। ଅନ୍ନ ଓ ଜଳର ଦାନ ପରି କୌଣସି ଦାନ ବଡ ନାହିଁ। ଦ୍ୱାଦଶୀ ପରି କୌଣସି ତିଥି ନାହିଁ। ଗାୟତ୍ରୀ ଠାରୁ ଆଉ କୌଣସି ମନ୍ତ୍ର ବଡ ନାହିଁ। ସେହିପରି ମା ଠାରୁ ଆଉ କୌଣସି ବଡ ଦେବତା ନାହିଁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଦୁଃଖ କହିବା ଓ ଶୁଣିବା ଭିତରେ ଅନେକ ଫରକ ଥାଏ, କାହିଁକି ନା ଦୁଃଖ ଶୁଣୁଥିବା ଲୋକଟି କେବଳ ଅନୁଭବ କରୁଥାଏ, କିନ୍ତୁ ଦୁଃଖ କହୁଥିବା ଲୋକଟି ଦୁଃଖକୁ ଅଙ୍ଗେ ଲିଭାଇଥାଏ। ଆପଣ ବିଶ୍ୱ ବିଜୟୀ ହୋଇ ସମସ୍ତଙ୍କୁ ନିଜର ଦାସ ବନାଇ ପାରନ୍ତି, କିନ୍ତୁ ନିଜର ସମସ୍ତ ଅର୍ଜିତ ଧନ ଦୌଲତ ଖର୍ଚ୍ଚ କଲେ ମଧ୍ୟ ମୃତ୍ୟୁକୁ କେହି ଦାସ କରିପାରିବେ ନାହିଁ। ମୃତ୍ୟୁ କବଳିତ କରିବ, ଏହା ଏକମାତ୍ର ସତ୍ୟ। ଜୀବନରେ କେବେ ହେଲେ ଗର୍ବ କରନ୍ତୁ ନାହିଁ। ଯାହା ଆଜି ଆପଣଙ୍କ ପାଖରେ ଅଛି, ହୁଏତ ତାହା କାଲି ଦୂରେଇ ବି ଯାଇପାରେ। ଯାହାକୁ ଆଜି ଆପଣ ପଥର ବୋଲି ଭାବୁଛନ୍ତି, ତାହା ଆଗକୁ କୋହିନୂର ହୀରା ବି ହୋଇପାରେ। ଅନ୍ନ ଓ ଜଳର ଦାନ ପରି କୌଣସି ଦାନ ବଡ ନାହିଁ। ଦ୍ୱାଦଶୀ ପରି କୌଣସି ତିଥି ନାହିଁ। ଗାୟତ୍ରୀ ଠାରୁ ଆଉ କୌଣସି ମନ୍ତ୍ର ବଡ ନାହିଁ। ସେହିପରି ମା ଠାରୁ ଆଉ କୌଣସି ବଡ ଦେବତା ନାହିଁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।